ଆଜି ଆମେ ସିମେଣ୍ଟ ବାଲିରେ କୁଣ୍ଡ ବନାଉଛୁ ଫୁଲ ଗଛ ଲଗେଇବୁ ବୋଲି। ଫାଷ୍ଟ ମାଟି ଦିଆହେଇଛି, ତାପରେ ୟାକୁ ଛାଞ୍ଚଟା ବନିଆ ହେବ। ଦେଖନ୍ତୁ, ଆଉ ଗୋଟେ କୁଣ୍ଡ ବନିଆ ହେଇ ସାରିଛି। କରନି ତ ନାହିଁ, ପିଥା ପାତିଆ ସାହାଯ୍ୟରେ ଆମେ ବନାଉଛୁ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସାହାଯ୍ୟରେ କହିବେ। କିନ୍ତୁ କେମିତି କୁଣ୍ଡଟା ବନିଆ ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ କୁଣ୍ଡ ବନିଆ ହେଇ ସାରିଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସାହାଯ୍ୟରେ ଜଣାଇବେ। ଇଏ ହେଉଛନ୍ତି ମିସ୍ତ୍ରୀ ଆମର। ଦେଖନ୍ତୁ, କୁଣ୍ଡଟା ଆମର ବନିଆ ହେଇ ସାରିଛି, ଛାଞ୍ଚଟା ଫାଷ୍ଟ। ତାପରେ ଆମେ ସିମେଣ୍ଟ ରସଟା ଦେବା। ଏମିତି ପୁରା ଧୀରେ ଧୀରେ, ଆସ୍ତେ ଆସ୍ତେ କରିକି ଦେବା। କାହିଁକି ନା ଆସ୍ତେ ଆସ୍ତେ କରିକି ଦେଲେ ସିମେଣ୍ଟ ଯେଉଁ ବାଲିଟା ଦେଇଛେ, ସେଇଟା ଖସିଯାଇ ନପାରେ। ଏମିତି କରିକି ଚାରିପଟ କରିକି ଦେବା। ଆମର 2ଟା କୁଣ୍ଡ ବନିଆ ହେଇସାରିଛି। ଏଇଟା ସିମେଣ୍ଟ ରସ ଦିଆହେଇଛି, ଏଇଟାକୁ ପ୍ଲେନ୍ କରାଯାଉଛି। ଦେଖନ୍ତୁ, ଏଇଟା ହେଇ ସାରିଛି। ସେକେଣ୍ଡ, ଥାର୍ଡ଼ ଆଉ ଏଇଟା ଲାଷ୍ଟ ଛାଞ୍ଚଟା ବନିଆ ହେଇନି ଏବେ ବନି। ଦେଖନ୍ତୁ, ମୋର ଚାରିଟା କୁଣ୍ଡ ବନିଆ ହେଇସାରିଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆଜି ଆମର କୁଣ୍ଡକୁ ଆମେ ଉଠେଇଛୁ 8 ଦିନ ପରେ। କେମିତି ଉଠିଛି ଦେଖନ୍ତୁ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସାହାଯ୍ୟରେ କୁହନ୍ତୁ। ଦେଖନ୍ତୁ, ଆମର କୁଣ୍ଡ ବୁନିଆ ସରିଗଲା। ଆଜି ଆମେ ଚାରିଟା କୁଣ୍ଡ ବନେଇଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।